ଲୋକ ଏବେ ତ ଏବେ ତ ରେଡ଼ି ହେଇସାରିଲୁଣି, ଆପଣମାନେ ଦେଖିପାରୁଥିବେ ଏବେ ତ ପୁରା ରେଡ଼ି ହେଇସାରିଲୁଣି। ଏବେ କଲେଜ ଯିବା ପାଇଁ ରେଡ଼ି ହେଇଯାଉଛୁ। ଏବେ କଲେଜରେ ଆପଣଙ୍କୁ ଦେଖା ହେବ, କ'ଣ ରାଲି ଫାଲି ଅଛି ଆମେ ବି ଜାଣିନି କ୍ଲିୟର କରି, ସେଠି ଗଲେ ଯାଇକରି ସବୁ କିଛି ଡିଟେଲ ବୁଝିବା। ଏବେ ରେଡ଼ି ହେଇଗଲାନି, ଆମେ ଯିବା କଲେଜ। ଏବେ କଲେଜରେ ପହଞ୍ଚିଲେ ଆପଣମାନଙ୍କୁ ସବୁ କଥା କହିବି। ଏବେ ତ କଲେଜ ପହଞ୍ଚିଗଲୁ, ଏବେ କିଛି ସମୟ ଏଠି ୱେଟ୍ କରିବୁ, ତାପରେ ଡିଡ଼ି କଲେଜ ପାଖକୁ ଯିବୁ। ଇଏ ମାନେ ସାଙ୍ଗମାନେ କିଛି ସମୟ ଏଠି ୱେଟ୍ କରିକରି ଡିଡ଼ି କଲେଜ ଯିବା, ତାପରେ ସେଠି ନବୀନ ପଟ୍ଟନାୟକ ଆସିବେ କହୁଛନ୍ତି ସିଏମ୍, ଦେଖା କରିକରି ପଳାଇ ଆସିବା ଟିକେ। ଆପଣମାନେ ଦେଖିପାରୁଥିବେ ଆଜି କେତେ ଜୋର ଭିଡ଼ ଅଛନ୍ତି, ପୁରା ସବୁ କଲେଜ ପିଲା ଏଠି ସବୁ ବାହାରି ଯାଇଛନ୍ତି ଆଜି ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ଯେଉଁ ଭିଡ଼, ଆପଣମାନେ ତ ଦେଖୁଛନ୍ତି, କ'ଣ କହିବି ଆପଣମାନଙ୍କୁ। ଏଗା ସାଙ୍ଗମାନେ ଗାଡ଼ିରେ ଅଟୋରେ ସବୁ ବସୁଛନ୍ତି ଆପଣମାନେ, ଏବେ ନବୀନ ପଟ୍ଟନାୟକଙ୍କ ପାଇଁ ଦେଖିବା ପାଇଁ ସିଏମ୍ଙ୍କୁ ଏବେ ବି ହଂସରେ ତ, ତାପରେ ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ କେତେ ଜୋର ଭିଡ଼ ହୋଇଛନ୍ତି ଏଠି ସବୁ, ଆଜି ଏତେ ଲୋକମାନେ ଦେଖିବାକୁ, ବହୁତ ଲୋକ ଆଜି ଆପଣମାନେ ଦେଖିପାରୁଥିବେ, ଆଗରେ ତ ଆହୁରି ଲୋକ ଅଛନ୍ତି। ଏବେ ଆଗକୁ ଯିବା, କ'ଣ ଅଛି ଆପଣମାନଙ୍କୁ ଦେଖେଇବୁ, କିଛି ସମୟ ପରେ ୱେଟ୍ କରିବେ। ଆପଣ ଦେଖିପାରୁଥିବେ ପୋଲିସ କର୍ମଚାରୀ କେମିତି ଠିଆ ହୋଇଛନ୍ତି, ପୁରା ଲାଇନ ଲାଇନ ଲାଗିଛନ୍ତି। ଆପଣ ତାଙ୍କ ପଛା ପଛା, ସେମାନେ ଆଗରେ ଅଛନ୍ତି, ଆମେ ତାଙ୍କ ପଛା ପଛା ଚାଲିଛୁ। ଧୀରେ ଧୀରେ ଯିବା, ଆଗକୁ କ'ଣ ଅଛି ଦେଖିବା। ତାପରେ ଆପଣମାନେ ଦେଖିପାରୁଥିବେ କେତେ ଜୋର ଭିଡ଼, ବହୁତ ଜୋର ଭିଡ଼ ଚାଲିଛି। ଆଗରେ ତ ଭିଡ଼ ତ ସରୁନି, ଟୋଟାଲି ଅଧା ପହଞ୍ଚିଗଲୁନି, ଆଉ ଅଧା ଚାଲି ଚାଲି ଯିବା। ଆପଣମାନେ ଦେଖିପାରୁଥିବେ କେତେ ଜୋର ଭିଡ଼ ହୋଇଛି, ଆପଣମାନେ ଦେଖନ୍ତୁ କେତେ ଜୋର ଭିଡ଼, ସମସ୍ତେ ଦେଖା କରିବା ପାଇଁ ଚକରେ ସମସ୍ତେ ପଳାଇ ଆସୁଛନ୍ତି। ଧୀରେ ଧୀରେ ଆଗକୁ ବଢ଼ୁଛୁ, ଭିଡ଼ ତ ଜାମ ପ୍ରବଳ। ଆପଣମାନେ କିଛି ଆଗକୁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ଆଉ। ଆପଣମାନେ ଦେଖିପାରୁଥିବେ ଭିଡ଼ ତ ବହୁତ ପ୍ରବଳ ଅଛି, ମୁଖ୍ୟମନ୍ତ୍ରୀ ତ ସିଏମ୍ ଆସିନି ଆସନ୍ତି, ଆସିଲେ ଆପଣମାନଙ୍କୁ ଦେଖେଇବା କ'ଣ କହୁଛନ୍ତି। ଏଠି କିଛି ବି ନାହିଁ, ଭିଡ଼ ତ ପ୍ରବଳ ଅଛି, କିଛି ସମୟ ପରେ ଆପଣମାନଙ୍କୁ ଆଉ କିଛି ହେବ ବୋଲେ ଦେଖେଇବୁ ଆପଣ। ଆପଣମାନେ ଭିଡ଼ ତ ଦେଖିପାରୁଥିବେ କେତେ ଭିଡ଼ ଦେଖ, ଭିଡ଼ ଭିଡ଼ ଆପଣମାନଙ୍କୁ ଦେଖିପାରୁଥିବେ ଗାଡ଼ିରେ ଏବେ ହେଲିକପ୍ଟରରେ ଓହ୍ଲିଲେ। ଆପଣମାନେ ସିକ୍ୟୁରିଟି ଗାର୍ଡ ଦେଖା ଛାଡ଼ ଛାଡ଼ ମୁଁ ଏବେ ଘରକୁ ଯାଉଛୁ, ଏଠି ବହୁତ ସମୟ ହେଇଗଲାନି, ଏବେ ପଳେଇବା ଘରକୁ ଗଲେ ନା ଆଉ। ଏବେ ତ ରୁଟ୍କୁ ପଳେଇ ଆସିଲୁନି, ଏବେ ଘରକୁ କଲେଜ ଯିବୁ, କଲେଜରେ କିଛି ନାସ୍ତା ଫାସ୍ତା କରିଛନ୍ତି, ସେଠି ଖାଇ ଖୁଆ କରି ଘରକୁ ଯିବା, ଦେଖିବା କ'ଣ ଗାଡ଼ି ଫାଡ଼ି ମିଳୁଛି କି ନାହିଁ। ଏଠି ତ ବହୁତ ଲେଟ୍ ବି ହେଇଗଲାନି, ଏଠି ଆଗରେ ତ ବହୁତ ଗାଡ଼ି, ଆପଣଙ୍କୁ ଗଲାବେଳେ ଦେଖେଇଦେବି, କିଛି ସମୟ ଏଠି ଦେଖିବା। ମୋ ସାଙ୍ଗମାନେ ଆସନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ଗାଡ଼ି କେତେ ଜୋର ଅଛି, ଏଠି ବହୁତ ଗାଡ଼ି ପୁରା ଲମ୍ବିଛି ଲାଷ୍ଟ ମୁଣ୍ଡି ପର୍ଯ୍ୟନ୍ତ, ମିନିମମ୍ 3 କିଲୋମିଟର ବାସ୍, 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଗାଡ଼ି। କାର୍ ଦେଖିବ ନା ବସ୍ ଦେଖିବ ନା କ'ଣ ଦେଖିବ, ସବୁ ସବୁ ଲମ୍ବିଛି, ଖାଲି ଟ୍ରକ୍ ଛାଡ଼ିକିରି ସବୁ ଲମ୍ବି ଯାଇଛି ଆଉ। ଆଉ ପଛ ଆଡ଼େ ବି ଲୋକ ଫୋକ ବି ଆସୁଛନ୍ତି, ପଛ ଆଡ଼େ ତ ବହୁତ ଲୋକ ବି ଆସୁଛନ୍ତି। ଏବେ ତ ସମସ୍ତେ ପଳେଇବାର ମୁଡ଼ରେ ଅଛନ୍ତି, ଏବେ ବି ଆମେ ବି ଧୀରେ ଧୀରେ ଯାଉଛୁ ଗାଡ଼ି ପାଖକୁ ପହଞ୍ଚିଲେ ଆପଣମାନଙ୍କୁ ଦେଖିବୁ, ତାପରେ ଯିବା। ଏବେ ତ ଗାଡ଼ି ପାଖକୁ ପହଞ୍ଚିବାର ଉପରେ ରହିଗଲୁନି, ଧୀରେ ଧୀରେ ଏବେ ପହଞ୍ଚିବି ଯିବୁ, ତାପରେ ଗାଡ଼ିରେ ବସିକି କଲେଜରେ ଦେଖା ହେବ ଆଉ। ଏବେ ତ କଲେଜ ପହଞ୍ଚିଗଲୁ ଆପଣମାନଙ୍କୁ, ଏବେ ଏତେ ଲମ୍ବା ବି ବ୍ଲକ୍ କରିବାନି ଆପଣମାନଙ୍କୁ, ରଖୁଛି ଏବେ, ଜୟ ଜଗନ୍ନାଥ।